ରାଜ୍ୟ ସରକାରଙ୍କର ଅସ୍ଥାୟୀ ଆଇସୋଲେସନ କ୍ୟାମ୍ପରେ ଦେଖାଦେଇଛି ଅନିୟମିତତା। ତିର୍ତ୍ତୋଲ ଜଗନ୍ନାଥପୁର ପଞ୍ଚାୟତରେ ଅଳିଆ ଆବର୍ଜନା ହୋଇଥିବା ପରିଲକ୍ଷିତ ହୋଇଛି। ଏମିତିକି ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା ଗୋବିନ୍ଦପୁର ପଞ୍ଚାୟତର ଆଇସୋଲେସନ କ୍ୟାମ୍ପ ସହି ସଲାମତ ଥିବା ଏବଂ ସମସ୍ତ ସୁବିଧା ଥିବା ବେଳେ ସେହି ତିର୍ତ୍ତୋଲ ବ୍ଲକରେ ଥିବା ପାଖ ଜଗନ୍ନାଥପୁର ପଞ୍ଚାୟତରେ ମଧ୍ୟ କୌଣସି ସୁବିଧା ନଥିବା ଦେଖିବାକୁ ମିଳିଛି। ଶ୍ରୀମତୀ ଶିଲାରାଣୀ ଖଣ୍ଡୁଆଳ, ଜଗନ୍ନାଥପୁର ଜିପି। ବେଡ୍ ଆମର ପାଞ୍ଚଟା ବେଡ୍ ପଡ଼ିଛି, ପାଞ୍ଚଟା ବେଡ୍, ଆଉ ତା ଦେହରେ ସବୁ ଲାଇଟ୍ ଫ୍ୟାନ୍ ଆଉ ୱାଟର୍ ୱାରିଙ୍ଗ, ପାଣି ବ୍ୟବସ୍ଥା, ଲାଟ୍ରିନ୍ ବାଥରୁମ୍ ଏଗୁଡ଼ା ସବୁ ଅଛି। ଆମେ ଆଜି ତା'ର ଆମର ଯେଉଁ ଚିଠି ଆସିଛି ଏବେ, ଆମେ ତା ଭିତରେ ଆକ୍ୱାଗାର୍ଡ଼ ଲଗାଇବୁ ଆଉ ଇନଭର୍ଟର୍ ପ୍ଲସ୍ ଜେନେରେଟର୍ ତିନିଟା ଆଜି କାଲି ଭିତରେ ଆଡ଼ ହେବ ଏ ତିନିଟା। ଆଉ ଆମର 82 ଜଣ ଚିହ୍ନଟ ହୋଇଛନ୍ତି, ବାହାରୁ ଆସିଛନ୍ତି, ସାଉଦି ଆସିଛନ୍ତି 6 ଜଣ। ଆମର ଲୋକଙ୍କୁ ଖାଇବା ପିଇବା ପାଇଁ ଦିଆହେଉଛି, ଆଜି 60 ଲୋକଙ୍କୁ ଖାଇବା ପାଇଁ ଦିଆହେଇଛି 3 ଜାଗା। ବାହାର ଯେଉଁ ଆସିଛନ୍ତି ଆମର ଫେରିବାଲା ସେମାନେ ଅଛନ୍ତି, ତାଙ୍କୁ ବି ଦିଆଯାଇଛି ଖାଇବା ପାଇଁ ଆଜି, ଆଉ କାଲିକି ଆଉ ଅଧିକା ଅଲଗା ଆଉ 2ଟା ୱାର୍ଡ଼ରେ ଖାଇବାକୁ ଦିଆହେବ। ସନ୍ଧ୍ୟାରାଣୀ ସାହାଣୀ, ମୁଁ ଜଗନ୍ନାଥପୁର ପଞ୍ଚାୟତର MBK। ଆମର ଆଜି 60 ଜଣ ପାଇଁ ଖାଦ୍ୟ ବ୍ୟବସ୍ଥା ହୋଇଛି, ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆଉ ୱିଡ଼ୋମାନେ ଅଛନ୍ତି ମଧ୍ୟ, ବିଧବାମାନେ ଆଉ ବୃଦ୍ଧ ବୁଢ଼ାବୁଢ଼ୀ ଅଛନ୍ତି। କାଲିକି କାଲି ପୁଣି 2ଟା ୱାର୍ଡ଼ର ଖାଦ୍ୟ ବ୍ୟବସ୍ଥା ହେବ। ଆଜିଠାରୁ 15 ଦିନ ଲକଡାଉନ ପର୍ଯ୍ୟନ୍ତ କରାଯିବ। ଖାଦ୍ୟର ଭାତ, ଡାଲମା, ଖଟା, ଭଜା। ମୋ ନାଁ ରମେଶ ଚନ୍ଦ୍ର କୁଅଁର, ବର୍ତ୍ତମାନ ମୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଏଠି ଆମର ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଭାବେ ନିର୍ମିତ ହୋଇଛି, ଏଇଟା ସେ ବିଭାଗକୁ ହ୍ୟାଣ୍ଡଓଭର ହୋଇନି, ତେଣୁ ସେଇ ଯେ ଜାଗାରେ ଆମେ ଆଇସୋଲେସନ କ୍ୟାମ୍ପ କରିଛୁ, ଆଉ ଏଠି 10ଟା ବେଡ଼ ପଡ଼ିଛି, 10 ଜଣ ରହିପାରିବେ, ଆଉ ସେମାନଙ୍କ ପାଇଁକି ଏଠି ରହିବାର ଖାଇବାର ସବୁ ପ୍ରକାର ସୁବିଧା ଅଛି, ଆଉ ଲାଟ୍ରିନ୍ ବି ମାନେ ଆଟାଚ୍ ଟଏଲେଟ୍ ବି ଅଛି। ଆଜ୍ଞା, ସାନିଟାରୀ ଉପରେ ତାଙ୍କ ପାଇଁ ରହିବା ପାଇଁକି ତା'ର ଲାଟ୍ରିନ୍ ତ ଅଛି, ସଫାସଫି କରିବା ପାଇଁକି ଆମେ ରଖିଛୁ, ଫିନାଇନ୍ ରଖିଛୁ, ପାଇଖାନା ସଫା କରିବା ପାଇଁ ଫିନାଇନ୍ ରଖିଛୁ, ହ୍ୟାଣ୍ଡୱାଶ ରଖିଛୁ, ଲାଇଫ୍ ବାଇ ସାବୁନ ରଖିଛୁ, ଆଉ ଘର ସଫା କରିବା ପାଇଁକି ୱାଶ ଯେଉଁ ଫ୍ଲୋରିଂ ୱାଶ ମଧ୍ୟ ରଖିଛୁ, ସବୁ ପ୍ରକାର ସୁବିଧା ଅଛି ସଫାସଫି କରିବା ପାଇଁକି। ପ୍ରତି ୱାର୍ଡ଼ରେ ବୁଲି ବୁଲି ସମସ୍ତଙ୍କୁ ଘରେ ରହିବା ପାଇଁକି କୁହାହେଇଛି, କେହି ଘର ଭିତରୁ ବାହାରିବେନି, ସମସ୍ତେ ଘର ଭିତରେ ରହିବେ, କେହି କାହା ସାଙ୍ଗରେ ମିଶିବେନି, ସବୁବେଳେ ସମସ୍ତେ ସମସ୍ତଙ୍କ ପାଖରୁ ମାନେ ମିନିମମ୍ 2 ମିଟର ବ୍ୟବଧାନରେ ଚଳପ୍ରଚଳ ହେବେ, ଏବଂ ଯେଉଁମାନେ ସବୁ ବାହାର ଆମର ଷ୍ଟେଟ୍ ବାହାରେ ସବୁ ଚାକିରି ବାକିରି କରିଥିଲେ, ସବୁ ଗାଁକୁ କିଛି ଲୋକ ଆସିଛନ୍ତି, ତାଙ୍କ ଘରକୁ ମୁଁ ନିଜେ ଯାଇ ସମସ୍ତଙ୍କୁ ସଚେତନ କରିଛି, ଏବଂ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିଜ ଘରେ ଗୋଟେ ରୁମ୍ ଭିତରେ ପରିବାର ସହିତ କାହା ସହିତ ନ ମିଶି 14 ଦିନ ପୁରା କାହାରି ସଂସ୍ପର୍ଶ ନ ଆସି ଚଳିବା ପାଇଁକି ସମସ୍ତଙ୍କୁ ତାଗିଦ କରାହୋଇଛି, ସେମାନେ ମଧ୍ୟ ସେହି ହିସାବରେ ଚାଲିଛନ୍ତି, କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଆପଣଙ୍କ ପଞ୍ଚାୟତରେ
ଦିଆ ଚାଲିଛି ବର୍ତ୍ତମାନ ଆମେ ଏକ ତାରିଖରୁ ସେଇଟା ଆରମ୍ଭ କରିଛୁ ଏପ୍ରିଲ ଏକରୁ ପାଞ୍ଚ ଗୋଟି ସେଣ୍ଟର ହୋଇଛି ରନ୍ଧା ଖାଦ୍ୟ ଦିଆହେଉଛି ପାଞ୍ଚ ଗୋଟି SHGଙ୍କୁ ଦିଆଯାଇଛି ଦାୟିତ୍ୱ ସେମାନେ ସବୁ ତାଙ୍କୁ ଦିନବେଳା ରନ୍ଧା ଖାଦ୍ୟ ଦେଉଛନ୍ତି ଆଉ ରାତିବେଳା ଶୁଖିଲା ଖାଦ୍ୟ ମଧ୍ୟ ଦେଉଛନ୍ତି ଆମର ଖାଲି ସେତିକି ନୁହେଁ ସେବା କେନ୍ଦ୍ର ଓଡ଼ିଆ ଆବର୍ଜନା ହୋଇଥିବା ସହିତ ଘରର ପ୍ଲାଷ୍ଟର ଗୁଡ଼ିକ ଉଠିଯିବା ସହ କୌଣସି କାର୍ଯ୍ୟ ହୋଇନଥିବା ଦେଖାଦେଇଛି ଏମିତିକି ସାନିଟାରୀ ଜେନେରେଟର ଓ ପାନୀୟ ଜଳର ସୁବିଧା ନଥିବା ପରିଲକ୍ଷିତ ହୋଇଛି ପଞ୍ଚାୟତରେ କୌଣସି ବ୍ୟକ୍ତିଙ୍କୁ ଚିହ୍ନଟ କରିନଥିବା ବେଳେ ଜଗନ୍ନାଥପୁର ସରପଞ୍ଚଙ୍କୁ ପ୍ରଶ୍ନ କରିବାରୁ ସରପଞ୍ଚ ସିଲାରାଣୀ ଖଣ୍ଡୁଆଳ ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ ସମସ୍ତ ସୁବିଧା ଅଛି ବୋଲି କହୁଛନ୍ତି ମିଛି ମିଛିକା ବାହାନା କରି ସରକାରଙ୍କର ଟଙ୍କା ହଡପ କରିବା ପାଇଁ ଚେଷ୍ଟା କରୁଛନ୍ତି ତେବେ ଏଠି ପ୍ରଶ୍ନ ଉଠେ ସରକାରଙ୍କର ନିର୍ଦ୍ଦେଶକୁ ଅବମାନନା କରି ଏଭଳି ନିମ୍ନମାନର କାର୍ଯ୍ୟ ଦେଖାଉଥିବା ସରପଞ୍ଚଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ତାହା ଦେଖିବାକୁ ବାକି ରହିଲା ଜଗତସିଂହପୁରରୁ ଦେବୀ ପ୍ରସାଦ ନାୟକଙ୍କ ସହ ଶକ୍ତି ପ୍ରସାଦ ଭୁଜବଳଙ୍କ ରିପୋର୍ଟ PTV News।